ବକ୍ରି ଶନିଦେବଙ୍କର ବିଛା ରାଶି ଉପରେ ଦୃଷ୍ଟିର ପ୍ରଭାବ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ବିଛା ରାଶି ରାଶିଚକ୍ରର ବା କାଳପୁରୁଷର ଅଷ୍ଟମ ଅଙ୍ଗ। ମଙ୍ଗଳ ମହାଗ୍ରହ ଏହି ବିଛା ରାଶିର ଅଧିପତି ହୋଇଥିବା ସଙ୍ଗେ ସଙ୍ଗେ ରାଶିକୁଣ୍ଡଳୀର ପ୍ରଥମ ଭାବ ମେଷ ରାଶିର ଅଧିପତି ମଧ୍ୟ ହୋଇଥାନ୍ତି। ଲାଲ ରଙ୍ଗ, ଦକ୍ଷିଣ ଦିଗ, ଜଳଦ ରାଶି ଦେଖିବାକୁ ବିଛାକୃତି। ଏହି ରାଶିରେ ତିନି ଗୋଟି ନକ୍ଷତ୍ର ଯଥା ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହୋଇଥାଏ। ବିଶାଖା ନକ୍ଷତ୍ରର ସ୍ୱାମୀ ବୃହସ୍ପତି, ଅନୁରାଧା ନକ୍ଷତ୍ରର ସ୍ୱାମୀ ଶନି ଏବଂ ଜ୍ୟେଷ୍ଠା ନକ୍ଷତ୍ରର ସ୍ୱାମୀ ବୁଧ ହୋଇଥାନ୍ତି। ଏହି ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବୁଦ୍ଧିମାନ ଓ ଭାବୁକ ହେବା ସଙ୍ଗେ ସଙ୍ଗେ ପାଇଥିବା ଅପମାନକୁ କେବେ ଭୁଲି ନଥାନ୍ତି। ପ୍ରତିଶୋଧ ପରାୟଣ ହୋଇ ରାଗ ସୁଝାଇବାର ଚେଷ୍ଟାରେ ସର୍ବଦା ରହିଥାନ୍ତି। ଚନ୍ଦ୍ର ମହାଗ୍ରହ ଏହି ରାଶିରେ ନୀଚ ହୋଇଥିବାରୁ ବିଛା ରାଶିର ବ୍ୟକ୍ତି ବିଶେଷ ଖୁସି ବା ଆନନ୍ଦ ଉତ୍ସବ ପାଳନ କରୁଥିବା ସମୟରେ ମନ ମାରିକରି ରହିଥାନ୍ତି। ଏହି ବିଛା ରାଶିର ବ୍ୟକ୍ତି ବିଶ୍ୱସ୍ତ, ଭାବୁକ, ରଚନାତ୍ମକ ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା ରୋମାଣ୍ଟିକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ତତ୍ସହିତ ନିଜ ସମ୍ପର୍କିତ ବ୍ୟକ୍ତିମାନଙ୍କ ବିଷୟରେ ବିଛା ରାଶି ବ୍ୟକ୍ତି ସର୍ବଦା ତତ୍ପର ରହିବାର ଅର୍ଥାତ୍ ସେମାନଙ୍କର ମୁଡ୍ କିଭଳି ଅଛି ଓ ସେମାନଙ୍କର ପସନ୍ଦଯୋଗ୍ୟ ଜିନିଷ କ'ଣ, ଏ ସମସ୍ତ କଥା ବିଛା ରାଶି ଜାତ ବ୍ୟକ୍ତିଙ୍କର ମନ ଭିତରେ ଥାଏ। ତାହା ସତ୍ତ୍ୱେ ବିଛା ରାଶି ବ୍ୟକ୍ତିଙ୍କ ମନ ମଧ୍ୟରେ ଏକ ପରସ୍ପର ବିରୋଧୀ ସ୍ୱଭାବ ବଳବତ୍ତର ରହିଥାଏ। ସେମାନେ ନିଜ ପ୍ରତି ହେଉଥିବା ଉପେକ୍ଷାକୁ ମୋଟ ଉପରେ ସହ୍ୟ କରିପାରନ୍ତି ନାହିଁ। ବିଛା ରାଶିର ଅଧିପତି ମଙ୍ଗଳଙ୍କର ନିଜ ରାଶି ଉପରେ ଆଧିପତ୍ୟ ଥିବାରୁ ଏବଂ ବୃହସ୍ପତି, ଶନି ଓ ବୁଧ ମହାଗ୍ରହଙ୍କର ନକ୍ଷତ୍ର ଏହି ରାଶି ଉପରେ ଭୋଗ ହେଉଥିବାରୁ ଏହି ରାଶିଜାତ ବ୍ୟକ୍ତି ସୁନ୍ଦର ଅଙ୍ଗସୌଷ୍ଠବ ସହିତ ବଳଶାଳୀ ଶରୀର, ବୁଦ୍ଧିମତ୍ତା, ସାତ୍ତ୍ୱିକତା ଓ ଜ୍ଞାନର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ନେତୃତ୍ୱ ନେବାର କ୍ଷମତା ଥିବାରୁ ଶାସନତନ୍ତ୍ର ସହିତ ଜଡ଼ିତ ରହି ସେନା ଓ ପୋଲିସ ବାହିନୀରେ ସଫଳତାର ସହିତ କାର୍ଯ୍ୟ କରିଥାନ୍ତି। ଚିକିତ୍ସା ବିଜ୍ଞାନରେ ଫିଜିସିଆନ୍ ଓ ସର୍ଜନ ଉଭୟର ଦାୟିତ୍ୱ ଏକ ସଙ୍ଗରେ ତୁଲାଇବାର ସାମର୍ଥ୍ୟ ରଖିଥାନ୍ତି। ପରିଶ୍ରମୀ ଓ ଉଦାରତା ଏକ ସହଜାତ ଗୁଣ ହୋଇଥାଏ। ବିଛା ରାଶି ବ୍ୟକ୍ତିଙ୍କର ସବୁଠୁ ବଡ଼ ଗୁଣ ହେଲା ସେମାନଙ୍କର ତୀବ୍ର ଇଚ୍ଛାଶକ୍ତି ଥାଏ। ଯାହା ପାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି ତାହା ସେମାନଙ୍କୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ଏ କ୍ଷେତ୍ରରେ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତି ଅର୍ଥାତ୍ ଶନି ମହାଦଶାରେ ଜନ୍ମିତ ବ୍ୟକ୍ତି ବିଶେଷ ଭାଗ୍ୟବାନ ସାବ୍ୟସ୍ତ ହୋଇଥାନ୍ତି। ଗ୍ରହ ଜଗତରେ ବିଛା ରାଶିର ଅଧିପତି ମଙ୍ଗଳ ଏକ ପୁରୁଷାକାର ଗ୍ରହ ଏବଂ ଜଳତତ୍ତ୍ୱକୁ ପ୍ରତିନିଧିତ୍ୱ କରିଥାଏ। ରବି, ଚନ୍ଦ୍ର ଓ ବୃହସ୍ପତି ମହାଗ୍ରହ ମଙ୍ଗଳ ମହାଗ୍ରହଙ୍କର ମିତ୍ର ହୋଇଥିବା ବେଳେ ବୁଧ ଶତ୍ରୁଗ୍ରହ ହୋଇଥାଏ ଏବଂ ଶନି ଓ ଶୁକ୍ର ସମଗ୍ରହ ହୋଇଥାନ୍ତି। କିନ୍ତୁ ଶନି ଗ୍ରହଙ୍କର ଶତ୍ରୁ ମଙ୍ଗଳ ମହାଗ୍ରହ ହୋଇଥାନ୍ତି। ବର୍ତ୍ତମାନ 2024 ମସିହା ଜୁନ୍ ମାସ 29 ତାରିଖ ଶନିବାର ରାତ୍ରି 11:40 ଠାରୁ ନଭେମ୍ବର 14 ତାରିଖ ଗୁରୁବାର ପର୍ଯ୍ୟନ୍ତ ଶନି ମହାଗ୍ରହ ନିଜ ରାଶି କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ବିଛା ରାଶିର ତୃତୀୟ ମକର ଓ ଚତୁର୍ଥ ଭାବ କୁମ୍ଭ ଶନିଙ୍କର ରାଶି। କୁମ୍ଭ ରାଶିରେ ବକ୍ରି ଶନିଦେବ ବିଛା ରାଶି ପାଇଁ ଏହି ସମୟରେ ଭ୍ରାତୃବିବାଦ ଓ ଭ୍ରାତୃସୌଖ୍ୟ, ପରାକ୍ରମରେ ବୃଦ୍ଧି, ନୌକର ଚାକର ଭାବରେ ଅହେତୁକ ସମସ୍ୟା, ମାତାଙ୍କ ସ୍ୱାସ୍ଥ୍ୟରେ ହାନି ପ୍ରଭୃତି ଫଳ ଦେବାବେଳେ ନୂତନ ଜାଗା ବାଡ଼ି ବା ଗୃହ ତିଆରି କରିବା, ଗୃହ କିଣିବା, ଘରର ମରାମତି କାର୍ଯ୍ୟ କରିବା, ପଶ୍ଚିମ ଦେଶକୁ ଯାତ୍ରା କରିବା, ବନ୍ଧୁବାନ୍ଧବଙ୍କ ସୌଖ୍ୟ ଲାଭ କରିବା, ତୀର୍ଥାଟନ ଓ ଭ୍ରମଣ କରିବା ପ୍ରଭୃତି ଭଲ ଫଳ ମଧ୍ୟ ପ୍ରଦାନ କରିବ। କୁମ୍ଭ ରାଶିରେ ବକ୍ରି ଶନିଦେବଙ୍କର ଦୃଷ୍ଟି
ମଙ୍ଗଳଙ୍କର ପ୍ରଥମ ରାଶି ମେଷ ଉପରେ ରହୁଥିବାରୁ ଏହି ସମୟରେ ବିଛା ରାଶିଜାତ ବ୍ୟକ୍ତିଙ୍କର ଚାକିରି କ୍ଷେତ୍ରରେ ବହୁତ କଷ୍ଟକର ସମୟ ଅନୁଭୂତ ହେବ। ଚାକିରିରେ ସ୍ଥାନାନ୍ତର ଯୋଗ ରହୁଛି। ଶତ୍ରୁ ନାଶ ହେବେ ସତ, କିନ୍ତୁ ଶତ୍ରୁତା ପିଛା ଛାଡ଼ିବ ନାହିଁ। ଉଦ୍ଯୋଗରେ କାର୍ଯ୍ୟସିଦ୍ଧି ବଡ଼ ବିଳମ୍ବରେ ହେବ। ଏହି ସମୟରେ ଲୋକ ଧାର କରଜ ନ କରିବା ଭଲ। ପୁଣି ଶନିଙ୍କର ସପ୍ତମ ଦୃଷ୍ଟି ବିଛା ରାଶିର ଦଶମ ଭାବ ସିଂହ ରାଶି ଉପରେ ରହୁଥିବାରୁ ନୂତନ କର୍ମପ୍ରାପ୍ତି, ଶାସନ ଭାର ଗ୍ରହଣ, ସରକାରୀ ଚାକିରିର ହେବାର ବହୁତ ସମ୍ଭାବନା, କିନ୍ତୁ ସମାନ୍ତରାଳ ଭାବରେ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଜରୁରୀ। କୁମ୍ଭସ୍ଥ ବକ୍ରୀ ଶନିଙ୍କର ଦଶମ ଦୃଷ୍ଟି ନିଜ ବିଛା ରାଶି ଉପରେ ରହୁଥିବାରୁ ନିଜ ଶରୀରର ଯତ୍ନ ନେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ। ଗାଡ଼ି ମୋଟର ଚଳାଚଳରେ ଦୁର୍ଘଟଣାର ସମ୍ଭାବନା ଅଧିକା। ବନ୍ଧୁବାନ୍ଧବଙ୍କ ସହ ମତଭେଦ ବା ବନ୍ଧୁରେ ଅପ୍ରୀତି କିମ୍ବା କଳହ ପ୍ରଭୃତି ଦେଖାଦେଉଛି। ଏହିସବୁ ସମସ୍ୟାରୁ ବର୍ତ୍ତିବା ପାଇଁ ଏବଂ ସମସ୍ତ ପ୍ରକାର ସୁଫଳ ବିଛା ରାଶି ଜାତ ବ୍ୟକ୍ତି ପାଇବା ପାଇଁ ମଙ୍ଗଳବାର ଦିନ ମହାବୀର ହନୁମାନଙ୍କ ପୂଜା ଆରାଧନା କରିବା, ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବା, ନୃସିଂହ ମହାପ୍ରଭୁଙ୍କ କୃପା ଭିକ୍ଷା କରିବା ତଥା ଦୀନଦୁଃଖୀମାନଙ୍କୁ ମିଠା ଓ ଭୋଜନ ପ୍ରଦାନ କରିବା ପ୍ରଭୃତି କର୍ମ କରାଗଲେ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ସୁଫଳ ଲାଭ କରିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ। ନମସ୍କାର।